ହା ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ହଜବେଣ୍ଡ ସିଆଡ଼ୁ ଆସିଲେ, ଆସିକି କହୁଛନ୍ତି ଗରମ ପାଣି ଟିକେ, ଗରମ ପାଣିରେ ସେଉ ପକେଇକି କାଟ। ଗରମ ପାଣିରେ ସେଉ ପକେଇକି କାଟିଲେ କ'ଣ ହେବ, ମୋତେ କମେଣ୍ଟରେ ଜଣାଇବେ। ମୋତେ ଜଣା ନାହିଁ। କହୁଛନ୍ତି ଗ୍ୟାସ୍ ହେବ ନାହିଁ। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ ଲେଖିବେ। ଆଚ୍ଛା, ସେ କହୁଛନ୍ତି କରିକି ଖାଆନ୍ତୁ ବୋଲିକି। ମୁଁ ତ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୋତେ ଟିକେ କହିବେ। ଦେଖନ୍ତୁ, ମୁଁ ଏବେ ଏଇଠି ଗରମ ପାଣି ନେଇ ନେଇଛି, ଗ୍ୟାସ୍ଟା ଅନ୍ କରିଦେଇଛି ଆଉ ଏଠି 2ଟା ଆପେଲ୍ ନେଇ ନେଇଛି। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ମୁଁ ଏବେ ଆପେଲ୍ 2ଟା ପକେଇ ଦେଉଛି ଗରମ ପାଣିରେ। ମୋର ଏବେ ଆପେଲ୍ ଗରମ ହେଇଗଲା। ମୁଁ ୟାକୁ ଏବେ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଆମର ଏଇଠି ଆପେଲ୍ କଟା ଆରମ୍ଭ ହେଇଗଲା। ଦେଖାଯାଉ କ'ଣ ହେଉଛି, ମୋତେ ତ ଜଣା ନାହିଁ। କାଟିକି ଖାଇବା ଲୋକ ସିଏ ସିଏ ଜାଣିଥିବେ ଗରମ ପାଣିରେ ଏପୁଲ ପକେଇକି ଖାଇବାର ମଜା କ'ଣ। ବାପରେ, ଯେତିକି ସବୁ ନୂଆ ଆଇଟମ୍ ୟାଙ୍କରି କତୁରୁ ଶୁଣେ। ଦେଖିବ, ଶୁଣିବ, ଜାଣିବ। ଆଉ କ'ଣ କ'ଣ ଫଳ ପକାଯାଏ ଗରମ ପାଣିରେ? ଅଙ୍ଗୁର। ଅଙ୍ଗୁର ଆଉ, ହଁ, ଅଙ୍ଗୁର ତ ପଡ଼େ, ଏଇଟା ମୁଁ ଜାଣିଛି। ଅଙ୍ଗୁର ପଡ଼େ ଆଉ ସେଉ ପଡ଼େନି? ନାଇଁ, ସେଉ ପଡ଼େ ନାହିଁ। ଆଉ ଆଉ କ'ଣ କ'ଣ ପଡ଼େ? ସବୁ। ସବୁ ମାନେ ଫଳ ଜିନିଷ ପଡ଼େ ଗରମ ପାଣିରେ? ଗରମ ପାଣିରେ ପକେଇ ଖାଇଲେ ଭାଇରସ୍ ସବୁ କଟିଯାଏ। ଆଚ୍ଛା, କରୋନା ଭାଇରସ୍? ଆଉ ଗୋଟେ କ'ଣ କୁମିଆ ଭାଇରସ୍ ଆସିଛି, କୁମିଆ ଭାଇରସ୍। ଇଏ ଆମର ମେନ୍ ସାର୍, ସେଉ କାଟି ଗରମ ପାଣିରେ ଫାର୍ଷ୍ଟ ଟାଇମ୍ ପାଇଁ ସେଉ କାଟିକି ଖାଇବେ। ସେ ଆଗରୁ ଖାଇଛନ୍ତି କହୁଛନ୍ତି, ମୁଁ କିନ୍ତୁ ଜାଣିନି। ଏଇଠି ଟିକେ କଳା ନମକ ପଡ଼ିଲା। ତାପରେ ଆମର ଖାଉଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? ହେ, ଆରେ କହୁନ, ଖାଇ ଯାଉଛ। ମିଠା ଲାଗୁଛି। ମିଠା ଲାଗୁଛି? ଆଉ କ'ଣ ସେତିକି କହିପାରୁନ? ଲୋକ ଜାଣିବେ କେମିତି କେମିତି ଲାଗୁଛି? ତାହେଲେ ତ ଲୋକ କରିକି ଖାଇବେ। ଗରମ ପାଣିରେ ପକେଇବା କାରଣ ଫ୍ରିଜରେ ଥିଲା, ଇଏ ବରଫ ହେଇଯାଇଥିଲା, ତାକୁ ଗରମ କରି ଖାଇବାଟା ଠିକ। ଏ ହେ, କଥା ଆସିକି ଏଠି। ବାବା। ଏ ଲୋକଟା ବୁଦ୍ଧିରେ ଜମା ପଡ଼ିବନି, ଗରମ ପାଣିରେ କେବେ ଏପୁଲ ପକେଇକି ଖାଇବେନି। ମୁଁ କହିଲି ଆଉ କିସ ରିଜିନ୍ ଅଛି ନା ଆଉ। ହେ, ବେକାର। ଆଜ୍ଞା, ଲୁଗା ଗୁଡ଼ାକ ଅବିକା ଆଉ ଟିକେ ମାନେ ଶୀତ ଲାଗୁଛୁ, ତାକୁ ଭାଙ୍ଗି ଭୁଙ୍ଗି ଗଡ଼ରେଜରେ ରଖିବି। ହଁ, ରଖିଦେବି। ଆଉ ଥଣ୍ଡା ଲାଗୁଛି। ହେଁ, ଶାଢ଼ୀ ଅଧିକ ପାଇଲେ ଗରମ ପାଣିରେ କ'ଣ ପାଇଁ ପଡ଼ିଥିଲା ଏପୁଲ। ଏବେ ରହୁଛି, ବାଏ ବାଏ। ଆଉ ଏ ଭିଡ଼ିଓଟାକୁ ଟିକେ like, share, comment and subscribe କରିଦେବେ। Bye bye.